ମାଡ଼ି ଆସୁଛି ବଡ଼ ବର୍ଷା, ବିଜୟା ଦଶମୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦଶ ଜିଲ୍ଲାରେ ପ୍ରବଳ ବର୍ଷିବ, ଛଅ ତାରିଖ ଯାଏ ମିଳିବନି ନିସ୍ତାର। ଆନ୍ଧ୍ର ଉପକୂଳ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଜି ଅଠରଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲ ବି ଆମର ମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ହାଲକା ସେ ମଧ୍ୟମ ବାରିଶ ରହେଗା। ହେଭି ଟୁ ଭେରି ହେଭି ରେନ୍ଫଲ ମାଲକାନଗିରି କୋରାପୁଟ ଗଜପତି ଗଞ୍ଜାମ ଆର୍ ହେଭି ରେନ୍ଫଲ ନବରଙ୍ଗପୁର ରାୟଗଡ଼ା କଳାହାଣ୍ଡି କନ୍ଧମାଳ ନୟାଗଡ଼ ଖୋର୍ଦ୍ଧା ପୁରୀ ଜଗତସିଂହପୁର କେନ୍ଦ୍ରପଡ଼ା ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟ ମେ ଏକ ଦୁଇ ଜାଗା କରକେ ହୋ ସକତା ହେ। ଫିର ଫିଫ୍ଥ ଅକ୍ଟୋବର ମେ ବି ଆମର ସାଉଥ ଇନ୍ ଚବିଶ ଜାଗା ଡିଷ୍ଟ୍ରିକ୍ଟ ମେ ମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ବାରିଶ ହୋନେ କା ଚାନ୍ସେସ୍ ହେ। ରେଷ୍ଟ ଅଫ୍ ଦ ଡିଷ୍ଟ୍ରିକ୍ଟ ମେ ମେନି ପ୍ଲେସେସ୍ ମେ ବାରିଶ ହୋନେ କା ଚାନ୍ସେସ୍ ହେ। ହେଭି ରେନ୍ଫଲ ହୋ ସକତା ହେ ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ନବରଙ୍ଗପୁର ନୂଆପଡ଼ା ମୟୂରଭଞ୍ଜ ବାଲେଶ୍ୱର କଳାହାଣ୍ଡି ବଲାଙ୍ଗୀର ଏସବୁ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ। ସିକ୍ସଥ ଅକ୍ଟୋବର ମେ ମେନି ପ୍ଲେସେସ୍ ମେ ହାଲକା ସେ ମଧ୍ୟମ ବାରିଶ ହୋନେ କା ଚାନ୍ସେସ୍ ହେ। ଏକ ଦୁଇ ଜାଗା କରକେ ହେଭି ରେନ୍ଫଲ ହୋ ସକତା ହେ ନବରଙ୍ଗପୁର ନୂଆପଡ଼ା ବଲାଙ୍ଗୀର ବରଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ। ଲଘୁଚାପ ପ୍ରଭାବରେ ମଙ୍ଗଳବାର ସକାଳ 8:30 ପର୍ଯ୍ୟନ୍ତ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର ସମେତ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି 5 ତାରିଖରେ ଅର୍ଥାତ୍ ବିଜୟା ଦଶମୀ ଦିନ ପ୍ରବଳ ବର୍ଷା ନେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମାଡ଼ି ଆସୁଛି ବଡ଼ ବର୍ଷା, ବିଜୟା ଦଶମୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାରେ ପ୍ରବଳ ବର୍ଷିବ, 6 ତାରିଖ ଯାଏ ମିଳିବନି ନିସ୍ତାର। ଆନ୍ଧ୍ର ଉପକୂଳ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଜି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲ ବି ଆମର ମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ହାଲକା ସେ ମଧ୍ୟମ ବାରିଶ ରହେଗା। ହେଭି ଟୁ ଭେରି ହେଭି ରେନ୍ଫଲ ମାଲକାନଗିରି କୋରାପୁଟ ଗଜପତି ଗଞ୍ଜାମ ଆର୍ ହେଭି ରେନ୍ଫଲ ନବରଙ୍ଗପୁର ରାୟଗଡ଼ା କଳାହାଣ୍ଡି କନ୍ଧମାଳ ନୟାଗଡ଼ ଖୋର୍ଦ୍ଧା ପୁରୀ ଜଗତସିଂହପୁର କେନ୍ଦ୍ରପଡ଼ା ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟ ମେ ଏକ ଦୁଇ ଜାଗା କରକେ ହୋ ସକତା ହେ। ଫିର ଫିଫ୍ଥ ଅକ୍ଟୋବର ମେ ବି ଆମର ସାଉଥ ଇନ୍ ଚବିଶ ଜାଗା ଡିଷ୍ଟ୍ରିକ୍ଟ ମେ ମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ବାରିଶ ହୋନେ କା ଚାନ୍ସେସ୍ ହେ। ରେଷ୍ଟ ଅଫ୍ ଦ ଡିଷ୍ଟ୍ରିକ୍ଟ ମେ ମେନି ପ୍ଲେସେସ୍ ମେ ବାରିଶ ହୋନେ କା ଚାନ୍ସେସ୍ ହେ। ହେଭି ରେନ୍ଫଲ ହୋ ସକତା ହେ ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ନବରଙ୍ଗପୁର ନୂଆପଡ଼ା ମୟୂରଭଞ୍ଜ ବାଲେଶ୍ୱର କଳାହାଣ୍ଡି ବଲାଙ୍ଗୀର ଏସବୁ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ। ସିକ୍ସଥ ଅକ୍ଟୋବର ମେ ମେନି ପ୍ଲେସେସ୍ ମେ ହାଲକା ସେ ମଧ୍ୟମ ବାରିଶ ହୋନେ କା ଚାନ୍ସେସ୍ ହେ। ଏକ ଦୁଇ ଜାଗା କରକେ ହେଭି ରେନ୍ଫଲ ହୋ ସକତା ହେ ନବରଙ୍ଗପୁର ନୂଆପଡ଼ା ବଲାଙ୍ଗୀର ବରଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ। ଲଘୁଚାପ ପ୍ରଭାବରେ ମଙ୍ଗଳବାର ସକାଳ 8:30 ପର୍ଯ୍ୟନ୍ତ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର ସମେତ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି 5 ତାରିଖରେ ଅର୍ଥାତ୍ ବିଜୟା ଦଶମୀ ଦିନ ପ୍ରବଳ ବର୍ଷା ନେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।